ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ଏଇ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଶେଷ ଭିଡ଼ିଓରେ ଦାନିଏଲ ବାବିଲକୁ ଅଣାଯିବା ବିଷୟରେ ଜାଣିପାରିଥିଲୁ, ଆଉ ଆମେ ଆଗକୁ ଏହି ଭିଡ଼ିଓରେ ଜାଣିବା ଯେବେ ରାଜା ଆଜ୍ଞା ଦେଇଥିଲେ ତାଙ୍କ ରାଜ କର୍ମଚାରୀକୁ, ତେବେ ଦାନିଏଲ ରାଜାଙ୍କର ସେହି ଅଶୁଚି ଖାଦ୍ୟ ନ ଖାଇବା ପାଇଁ ବୋଲି ଭାବିଲେ। ସେଥିପାଇଁ ସେ ରାଜାର ଖାଦ୍ୟ ନ ଖାଇବାକୁ ଦାନିଏଲ ସେହି ରାଜକର୍ମଚାରୀକୁ ରିକ୍ୱେଷ୍ଟ କରି କହିଲେ। ହେଲେ ସେହି ରାଜକର୍ମଚାରୀ ରାଜା ଆଜ୍ଞା ପ୍ରକାରେ ନ କଲେ ରାଜା ତାକୁ ଦଣ୍ଡ ଦେବେ। ତେବେ ଦାନିଏଲ ରାଜା ଖାଦ୍ୟ ଖାଇବାକୁ ମନା କରୁଥିବାରୁ ଏବେ ପରମେଶ୍ୱର ତା ମନରେ ଦାନିଏଲ ପ୍ରତି ଦୟା ଦେଲେ। ତେବେ ଦାନିଏଲଙ୍କର କହୁଥିବା ପ୍ରକାରେ ରାଜି ହେଲେ। ଆଉ ସେହି ରାଜକର୍ମଚାରୀ ଦାନିଏଲଙ୍କୁ କହିଲା, ତମମାନଙ୍କୁ ଖାଦ୍ୟ ଆଉ ଦ୍ରାକ୍ଷାରସ ଦେବା ପାଇଁ ରାଜା ଆଜ୍ଞା କରିଛନ୍ତି, ଆଉ ମୁଁ ରାଜାଙ୍କୁ ଡରି କହିଥିବା ସମସ୍ତ ଆଜ୍ଞା ପ୍ରକାରେ କରିବି। ଆଉ ରାଜା ତମମାନଙ୍କର ସହ ଆଉ ବି ତମ ବୟସର ଯେଉଁ ଯୁବା ଲୋକମାନଙ୍କୁ ବି ଏ ରାଜାଙ୍କର ଖାଦ୍ୟ ଖାଇବାକୁ ଦେଇଛନ୍ତି, ଯଦି ସେମାନେ ତମମାନଙ୍କରୁ ବେଶୀ ହେଲ୍ଦି ଦେଖାଯିବେ ଆଉ ତମେମାନେ ଯଦି ଦୁର୍ବଳ ଦେଖାଯିବ, ତେବେ ରାଜା ମତେ ମୋ ଦେହରୁ ମୋ ମୁଣ୍ଡ ଅଲଗା କରିଦେବେ ବୋଲି ଜଣାଇଲେ। ତେବେ ଏହି ରାଜ କର୍ମଚାରୀ ଦାନିଏଲଙ୍କୁ ଆଉ ମିଶାଏଲ ଆଉ ହନନୀୟ ଆଉ ଅସରିୟଙ୍କର ଉପରେ ଯେଉଁ ଘରର ଅଧ୍ୟକ୍ଷକୁ ରଖିଥିଲେ, ତାଙ୍କୁ ଦାନିଏଲ ରିକ୍ୱେଷ୍ଟ କରି କହିଲେ କି ଆମମାନଙ୍କୁ 10 ଦିନ ପର୍ଯ୍ୟନ୍ତ ସାଦା ଖାଇବାକୁ ଦିଅ। ଯଦି ଆମେ ସାଦା ଖାଉଥିବା ଲୋକମାନେ ଆଉ ରାଜଖାଦ୍ୟ ଖାଉଥିବା ଲୋକମାନଙ୍କରୁ ଦୁର୍ବଳ କି ମୁହଁ ଶୁଖି ଯାଇଥିବା ବି ଯଦି ଦେଖାଯିବା, ତେବେ ଆମମାନଙ୍କୁ ସେହି ରାଜଖାଦ୍ୟ ଖାଇବାକୁ ଦବ। ଏବେ ଆମ ଖାଇବା ପାଇଁ ଶସ୍ୟ ଆଉ ପିଇବା ପାଇଁ ପାଣି ଦିଅ। ପରେ 10 ଦିନ ହେଲା ପରେ ତମେ ଯାହା କହିବ ସେ ପ୍ରକାର ଆମେ କରିବୁ ବୋଲିକି ଏମାନେ କହିଲେ। ପରେ ସେ ଲୋକ ଦାନିଏଲଙ୍କର କଥାରେ ରାଜି ହେଲା ଆଉ ଏମାନଙ୍କୁ 10 ଦିନ ପରୀକ୍ଷା କରିବା ପାଇଁ ଶସ୍ୟ ଆଉ ପାଣି ଦେଲା। ଆଉ ଏମାନେ ଦାନିଏଲଙ୍କର କହିବା ପ୍ରକାର 10 ଦିନ ପର୍ଯ୍ୟନ୍ତ ସାଦା ଖାଉଥିଲେ, ଆଉ ବାକି ଅନ୍ୟ ଯୁବା ଲୋକମାନେ ରାଜା ଖାଦ୍ୟ ଖାଉଥିଲେ ଆଉ ଦ୍ରାକ୍ଷା ରସ ପିଉଥିଲେ। ଆଉ ଯେବେ 10 ଦିନ ସରିଲା, ତେବେ ଦାନିଏଲଙ୍କର କହିଥିବା ପ୍ରକାରେ ରାଜା ଖାଦ୍ୟ ଖାଉଥିବା ଯୁବା ଲୋକମାନେ ଆଉ ଏହି ସାଦା ଖାଦ୍ୟ ଖାଉଥିବା ଆଉ ପାଣି ପିଉଥିବା ଲୋକମାନଙ୍କୁ ଦେଖିଲେ ଯେ ସାଦା ଖାଉଥିବା ଲୋକମାନଙ୍କର ଦେହ ବହୁତ ହେଲ୍ଦି ଦେଖାଗଲା ଆଉ ମୁହଁ ବି ବହୁତ ସୁନ୍ଦର ଦେଖାଗଲା। ତେବେ ସେ ଦିନରୁ ସେଇ ଘର ଅଧ୍ୟକ୍ଷ ରାଜା ଖାଦ୍ୟ ନ ଦେଇ ଶସ୍ୟ ଆଉ ପାଣି ଦେଲେ। ଆଉ ପରମେଶ୍ୱର ଏହି ଚାରି ଯୁବା ଲୋକମାନଙ୍କ ସହ ଥିଲେ ଆଉ ସେମାନଙ୍କୁ ସମସ୍ତ ବିଦ୍ୟାରେ ଆଉ ସମସ୍ତ ଜ୍ଞାନରେ ବହୁତ ବୁଦ୍ଧିମାନ କଲେ। ଏପରିକି ଦାନିଏଲ ସ୍ୱପ୍ନ ଆଉ ଦର୍ଶନ ବିଷୟରେ ଜ୍ଞାନବାନ ହେଲେ। ସେ ଦେଶକୁ ନେଇ ରାଜା ଏମାନଙ୍କୁ ଯେଉଁ ବିଦ୍ୟା ଆଉ ଭାଷା ଶିଖାଉଥିଲେ, ସେ ସବୁ ଦିନ ସରିଲା। ଆଉ ଯେବେ ସେ ଦିନ ଆସିଲା, ତେବେ ଏହି ଚାରି ଯୁବା ଲୋକମାନଙ୍କୁ ଏହି ରାଜକର୍ମଚାରୀ ରାଜାଙ୍କ ପାଖରେ ନେଲେ। ଆଉ ରାଜା ନବକନେଶ୍ୱର ସେମାନଙ୍କୁ କଥା ହେଲା ଆଉ ଦେଖିଲା କି ସମସ୍ତ ଯୁବା ଲୋକମାନଙ୍କରୁ ଏହି ଚାରି ଜଣ ଯୁବା ଲୋକମାନଙ୍କର ସମାନ ଆଉ କେହି ବି ଦେଖାଗଲେ ନାହିଁ। ତେବେ ରାଜା ଆଗରେ ଏ ଚାରି ଜଣଙ୍କୁ ରହିବା ପାଇଁ ରାଜା ଆଜ୍ଞା କଲା। ଆଉ ଯେତେ ଜ୍ଞାନ ବିଷୟରେ ଯାହା ବି ପ୍ରଶ୍ନ ପଚାରିଲେ, ଏମାନେ ସେ ରାଜାର ଦେଶରେ ଥିବା ସମସ୍ତ ଜ୍ଞାନୀ ଲୋକମାନଙ୍କରୁ ଆଉ ମନ୍ତ୍ରତନ୍ତ୍ର କରୁଥିବା ଆଉ ଗୁଣୀ ଲୋକମାନଙ୍କ ଜ୍ଞାନରୁ ଅଧିକ ଜ୍ଞାନ ରାଜା ଏମାନଙ୍କର ଜ୍ଞାନ ଦେଖିଲା। ଆଉ ରାଜା ଆଗରେ ଦାନିଏଲ ଜିହୁଦାରୁ ବନ୍ଦୀ ହେଇ ଗଲେ ଆଉ କରସ ରାଜାର ସମୟ ପର୍ଯ୍ୟନ୍ତ ଥିଲେ। ଏପରି ଏହି ପରମେଶ୍ୱର ଭୟକାରୀ ଚାରି ଯୁବା ଲୋକମାନେ ରାଜାକୁ ନ ଡରି କିପରି ପରମେଶ୍ୱରଙ୍କୁ ଭୟ କଲେ ଆଉ ସମସ୍ତ ବିଷୟରେ ପରମେଶ୍ୱରଙ୍କରୁ ପାଇପାରିଲେ ଆଉ ସମସ୍ତ ରାଜ କର୍ମଚାରୀ ମାନଙ୍କରୁ ବି ଅନୁଗ୍ରହ ପାଇଲେ। ଏହି ପ୍ରକାରେ ଦାନିଏଲ ବାବିଲ ରାଜା ଆଗରେ ଥିବା ସମୟରେ ଆଉ କଣ ସବୁ ଘଟିଥିଲା, ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓ ମାନଙ୍କରେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।